ଆମ ଗ୍ରହଣରେ ଦୁଇଟି ବଣମଲ୍ଲୀ ଅଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ବଣମଲ୍ଲୀ କହିବାରୁ। ତ ଏମାନେ ପୁରପଲ୍ଲୀରେ ପରିଚିତ ହେଇନାହାନ୍ତି, କିନ୍ତୁ ତାଙ୍କର ଯୁବସୁଲଭ ଏଇଆ ପ୍ରଭାସିତ କରୁଛି ଯେ ଏମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଖ୍ୟାତ ହେବେ। ସେମାନେ କାଲିକି ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଆମେ ତାଙ୍କର ସୁବାସ ଆପଣମାନଙ୍କ ପାଖରେ ବାଣ୍ଟିବାକୁ ଚାହୁଁଛୁ। ସେ ଦୁଇ ଜଣ ହେଉଛନ୍ତି ଓଳସିଂ ଖୋର୍ଦ୍ଧା ଜିଲ୍ଲାର ଗୋଟେ ସୁପ୍ରସିଦ୍ଧ ଗାଁ, ଯେଉଁ ଗାଁ ଖ୍ୟାତ ଲାଭ କରିଛି କଳା ପାଇଁ, ତାର କାରୁକାର୍ଯ୍ୟ ପାଇଁ, ଆଉ ଯେତେବେଳେ ତାର ସ୍ୱାଧୀନତା ହେଇନଥିଲା ସେତେବେଳେ ମଧ୍ୟ ତାର ଖ୍ୟାତି ଅଛି ହସ୍ତକଳା ପାଇଁ। ତ ସେଇ ଗାଁର ଦୁଇଟି ଯୁବକ ଆମେ ପାଇଛୁ। ସେ ଦୁଇଟି ଯୁବକ ହେଉଛନ୍ତି ଜଣେ ଦିଲ୍ଲୀପ ବାବୁ। ମୋ ନାଁ ହେଉଛି ଦିଲ୍ଲୀପ କୁମାର ପାଢ଼ୀ, ଆଉ ମୁଁ ଜାତିରେ ବ୍ରାହ୍ମଣ। ମୁଁ ଗୀତ ବହୁତ ପ୍ରାକ୍ଟିସ୍ କରିକି ବର୍ତ୍ତମାନ ଗାଇବାକୁ ବହୁତ ଜାଗାରେ ବି ଗାଉଛି, ଗାଇବାକୁ ବି ବହୁତ ପ୍ରୟାସ କରୁଛି। ଆଉ ଏ ଭାଇ ମୋତେ ଗୋଟେ ଚାନ୍ସ ଦେଇଛନ୍ତି ଆଉ ଗୋଟେ ଜାଗାକୁ ଯାଇକି ଗାଇବା ପାଇଁ, ଆଉ ଭାଇଙ୍କର ଜୟ। ଧନ୍ୟବାଦ ଦିଲ୍ଲୀପ ବାବୁ। ତ ଆମ ଘରେ ଆଉ ଜଣେ ଅଛନ୍ତି ମନୋଜ ବାବୁ, ତାଙ୍କୁ ମଧ୍ୟ ଆପଣ ଅଳ୍ପ ୟୁଟ୍ୟୁବରେ ଜାଣନ୍ତି। ତ ସେ ମନୋଜ ବାବୁ ତାଙ୍କ ବିଷୟରେ ଦୁଇ ପଦ କୁହନ୍ତୁ। ନମସ୍କାର, ମୁଁ ଓଡ଼ିଶାରୁ ଆସିଛି। ଆପଣ ମଧ୍ୟ ଗୋଟେ ଜାଣିଥିବେ ୟୁଟ୍ୟୁବ ମୋର ଚ୍ୟାନେଲ ଚାଲିଛି ଖଟା ମିଠା ପ୍ରଜ୍ଞା ପ୍ରସନ୍ନ ମନୋଜ। ଗୀତ ତ ମୁଁ କୁଆଡ଼େ ଶିଖିବାକୁ ଯାଇନି ଏବଂ ଏମିତି ନିଜେ ନିଜେ ମୋବାଇଲରୁ ଗୀତ ଶୁଣିକି ନିଜେ ଗୀତ ଗାଏ। ଦୁଇ ତିନି ଭାବରେ ପ୍ରୋଗ୍ରାମରେ ଗୀତ ଗାଇଛି, ଲୋକମାନଙ୍କୁ ମଧ୍ୟ ଭଲ ପାଇବା ମିଳିଛି। ଏବେ ଆଜି ମୁଁ ଯିବି ଗୋଟେ ଜାଗାକୁ ଗୀତ ଗାଇବା ପାଇଁ, ଆଉ ସେ ଭାଇଙ୍କ ଭାଇ ଆମର ମଝିରେ ଅଛନ୍ତି ଭାଇ, ତାଙ୍କ ସଂସ୍ପର୍ଶ ଆସିଲେ ମୋତେ ବହୁତ ଖୁସି ଲାଗିଲା। ତ ଆଉ ଯାହା ମଧ୍ୟ ପଚାରେ ମୁଁ ଆଉ ଉତ୍ତର ଦେବି, ଭାଇ କୋଶ୍ଚିନ୍ ପଚାରନ୍ତୁ। ଧନ୍ୟବାଦ ମନୋଜ ବାବୁ। ତ ଆପଣମାନେ ଉଭୟଙ୍କୁ ଅଳ୍ପ ମଧ୍ୟ ଜାଣିଲେ, ତାଙ୍କ ବିଷୟରେ ଆଉ ଟିକେ ଟିକେ ଆମେ ସଂକ୍ଷେପରେ ଜାଣିବା। ତ ମୋଟାମୋଟି କହିବାକୁ ଗଲେ ଅନେକ ପଲ୍ଲୀ ପ୍ରତିଭା ଅଛନ୍ତି ଆଜ୍ଞା, ସେମାନଙ୍କୁ ପ୍ଲାଟଫର୍ମ ବର୍ତ୍ତମାନ ବହୁତ ମିଳିଲାଣି, ମଧ୍ୟ ଆଗରୁ ମିଳୁନଥିଲା। ତ ଏଇମାନଙ୍କୁ ଟିକେ ସୁଯୋଗ ଦିଅନ୍ତୁ ଆପଣମାନେ, ଆଉ ଦେଖନ୍ତୁ ସେମାନେ କେମିତି ନିଆଁ ଲଗାଉଛନ୍ତି ଆଜ୍ଞା। ତ ଆମେ ଦିଲ୍ଲୀପଙ୍କୁ କହିବା। ତ ସେ ତାଙ୍କର ମାନେ ତାଙ୍କର କୁଳ ଧର୍ମ ଜାତିରେ ବ୍ରାହ୍ମଣ ସେ ଜଣେଇ ସାରିଲେଣି, ମୋର ଆଉ କହିବାକୁ ପଡୁନି। ତା ଭିତରେ ତାଙ୍କୁ ବହୁତ ଭଲ ଶ୍ଲୋକ ସେ କହନ୍ତି, ଭଲ ମାନେ କଥା ବି କହନ୍ତି, ତାଙ୍କ ପ୍ରତି କଥାରେ କବିତା ବାହାରେ ଆଜ୍ଞା। ଆଉ ଅତି ସୁନ୍ଦର ସୁନ୍ଦର ଗୀତ ସେ ଗାଆନ୍ତି, ତାଙ୍କ କଣ୍ଠଟା ବହୁତ ସୁନ୍ଦର, ବହୁତ ଭଲ ମଣିଷଟିଏ ମଧ୍ୟ ସିଏ। ତ ବହୁତ ପ୍ରୟାସ କଲେଣି, ବହୁତ ଚେଷ୍ଟା କଲେଣି, ସମୟ ଭାବରେ ଯାଇପାରୁନାହାନ୍ତି, ଅନେକ ମଞ୍ଚ ତାଙ୍କୁ ମଧ୍ୟ ଡାକିଲାଣି କିନ୍ତୁ ସେ ଯାଇପାରିନାହାନ୍ତି। ଆଜି ଯାଉଛନ୍ତି ଗୋଟେ ମଞ୍ଚରେ ପରିବେଷଣ କରିବା ପାଇଁ, ଆଉ ତାଙ୍କୁ କଂଗ୍ରାଚୁଲେସନ। ଭଗବାନ କରନ୍ତୁ ତାଙ୍କ ପଥ ପ୍ରସ୍ମିତ ହେଉ। ଆମେ ତାଙ୍କ ପାଟିରେ ସେ ହିନ୍ଦୀରେ ବହୁତ ବଢିଆ ଗାଆନ୍ତି, ତାଙ୍କ ପାଟିରେ ଆମେ ହିନ୍ଦୀର ଟିକେ ଶ୍ଲୋକ ଭଳିଆ ଗୋଟେ ଗୀତ ବା କିଛି ଶିବଙ୍କ ଉପରେ ନହେଲେ ପଦେ ତାଙ୍କଠୁ ଶୁଣିବା, ତାପରେ ତାଙ୍କୁ ଛାଡ଼ିବା। जटाकटाह संभ्रमा भ्रमन्निलिम्ब निर्झरी भिलोरदैचि वल्लरी विराजमान मूर्धनि धगत् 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 ज्वलल्ललाट पट्ट ललल्लाट पट्ट पावके किशोर चन्द्रशेखरे रति प्रतीक्षण ममो धराधरेन्द्रनन्दिनी विलास बन्धु बन्धुर स्फुरत्रुगन्थ सन्तति प्रमोदमान मानसे कृपा कटाक्ष धोरणी नर विरुद्ध दुग्धरापदि क्वचित् दिगंबरे मनो विनोद मेधुवस्तुनि जटाभुजंग पिंगल स्तुर प्रणामणि प्रभा कदम्ब कुकुमाद्रव प्रलिप्त दिग्वधू मुखे। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय। धन्यवाद दिलीप बाबू। ओम नमः शिवाय माने मन शिवमय हेगला, पवित्र हेगला, प्लावन हेगला, बहुत बढ़िया लगला। अब गोटे जिन कहनी आज्ञा, ये दिलीप बाबू गोटे यूट्यूब चैनल अच्छे, ताकू भी आप सब्सक्राइब करेंगे, आम लिंक दे दबू। तो
तो तांको भी टिके एनकरेज करंतु से जने युवपीढ़ी एवं युव सुलभ बहुत भल मनीषटी तांको भी टिके आपण उठिया को सहायता करंतु आपण को सहायता हाथ बहुत किछि दरकार अछि तो एबे आमे छिवा मनोज बाबू पाखु तांको अल्पते समस्त प्रेमिक बोली जानती से गोटे माने बेसिक रोमांटिक हीरो माने ओळसी गार हीरो कहले मनोज बाबू बुझाए तो सेही रोमांटिक मनोज बाबू कहिबा से रोमांटिक स्वर रे गोटे रोमांटिक गीत गान जय जगन्नाथ अरत नाई सिंदूर नाई मथारे हाथे अरण देई बसिचिला जे नोरा कनिया मुहानु चई चंदन साथी सरी जाऊची रती चांदनी रती चंदन साथी सरी जाऊची रती बेगी बेगी तो न जा घड़ी रही जा ଆଉ ଘड़ी रही जा जन्हरे तोते पुनेई राणा जन्हरे तोते पुनेई राणा घड़िए रही जा ଆଉ घड़िए रही जा थैंक यू धन्यवाद मनोज बाबू बहुत सुंदर गीतटी गाइले तो आमे म्यूजिक देई पारि थांतु दिल्ली बोर्ड के पूर्ण कहले म्यूजिक दबा पाई तो आमे म्यूजिक एई पाई दउ ना कारण आपण एंकर कंठटा को पूरा भलो भाबरे जानिबे म्यूजिक रे होय तो म्यूजिक माध्यम आपण कंठटा जानि परिबेनी तो म्यूजिक माध्यम रे माने बहुत गुडे गीत मध्ये छाडु छंती ताको इंस्टाग्राम पे आपण देखि परिबे ताको फेसबुक रे आपण ताको देखि परिबे ओ गीत छाडु छंती तो म्यूजिक माध्यम रे तो बिना म्यूजिक रे तांकर केते मार्जित कंठ आपण माने वर्तमान जानि परिले तो उभयकर बहुत माने मूल्यवान समय देइथिली मु तो बेसी समय और देउ ना तांको से पुणी जीवे प्रस्तुत होते गोटे मंच को जी बाहरी तो रहुछि जय जगन्नाथ।